ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ। ଆପଣମାନେ ଦେଖିବାକୁ ପାଇବେ, ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ପୁଣି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଟଙ୍କା। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପଡ଼ିଆଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କ ସୁଭଦ୍ରା ଷ୍ଟାଟସ୍ଟି ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ରେ ରହିଛି, ତାହା ମଧ୍ୟ ଆସନ୍ତା ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପାଇବେ, କିନ୍ତୁ 5 ବର୍ଷରେ ସର୍ବମୋଟ 50,000 ଟଙ୍କା ପାଇବେ। ତୃତୀୟ କିସ୍ତିଟି ପାଇସାରିଲା ପରେ ସମସ୍ତଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ଦେବାରେ ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ପ୍ରଥମ କିସ୍ତିର ତାରିଖ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏବଂ ଦ୍ୱିତୀୟ କିସ୍ତିର ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ।